ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଷ୍ଟ୍ରୋ ବାସ୍ତୁ ଆଣ୍ଡ ସ୍ପିରିଚୁଆଲ ନଲେଜ। ମୋର ପ୍ରିୟ ଦର୍ଶକ ବନ୍ଧୁ, ସୂର୍ଯ୍ୟ ଶନି ସମସପ୍ତକ ଯୋଗ ସୃଷ୍ଟି ହେଉଥିବା ଯୋଗୁଁ ଦେଶ ଦୁନିଆ ପାଇଁ, ଇଏ ସମଗ୍ର ବିଶ୍ୱ ପାଇଁ, ସମଗ୍ର ମାନବ ଜାତି ପାଇଁ ଏହାର କି ପ୍ରକାର କୁପ୍ରଭାବ ଆସୁଛି, ଏହି ସମ୍ପର୍କରେ ମୁଁ ଗୋଟିଏ ଭବିଷ୍ୟବାଣୀ କରିବା ପାଇଁ ଯାଉଛି। ମୋର ପ୍ରିୟ ଦର୍ଶକ ବନ୍ଧୁ, 16 ଜୁଲାଇ 2020ରୁ 13 ଅଗଷ୍ଟ 2020, ଏଇ ଯେଉଁ ଗୋଟିଏ ମାସର ସମୟ ରହୁଛି, ଏଇ ମାସକ ଭିତରେ ଆମର ସୂର୍ଯ୍ୟ କର୍କଟ ରାଶିରେ ଅବସ୍ଥାନ କରିବେ, କର୍କଟ ରାଶିକୁ ଆସିବେ ଏବଂ ଶନି ମକର ରାଶିରେ ରହିଛନ୍ତି। ତେଣୁ ସୂର୍ଯ୍ୟ ଏବଂ ଶନି ପରସ୍ପରକୁ ସପ୍ତମରେ ରହି, ଆମେ ଯଦି ଶନିଙ୍କ ପାଖରୁ ଗଣିଯିବା, ତାହେଲେ ମକରଠୁ ଆମେ ଗଣିଯିବା କର୍କଟ ପର୍ଯ୍ୟନ୍ତ, ତାହେଲେ 7 ନମ୍ବର ଘରେ ଆମର ସୂର୍ଯ୍ୟ ଅବସ୍ଥାନ କରୁଛନ୍ତି। ଏବଂ ଏହାକୁ ଜ୍ୟୋତିଷୀୟ ଭାଷାରେ ଏହାକୁ କୁହାଯାଏ, ଜ୍ୟୋତିଷୀୟ କଥାରେ ଏହାକୁ କୁହାଯାଏ ସମସପ୍ତକ ଯୋଗ। ତେଣୁ ଶନି ଏବଂ ରବିଙ୍କର ଏଇ ଯେଉଁ ସମସପ୍ତକ ଯୋଗ, ମଙ୍ଗଳ ତ ବର୍ତ୍ତମାନ ସହଜେ ମୀନ ରାଶିରେ ରହିଛନ୍ତି, ମକର ଠାରୁ ତୃତୀୟକୁ ଦୃଷ୍ଟି ଦେଉଛନ୍ତି। ମଙ୍ଗଳ ଉପରେ ଶନିଙ୍କର ଦୃଷ୍ଟି ରହୁଛି ତୃତୀୟକୁ। ତେଣୁ ସୂର୍ଯ୍ୟ ସମ୍ମୁଖରେ ଶନି, ଏହାର ପ୍ରଭାବ ଆମର ସମଗ୍ର ବିଶ୍ୱବାସୀ ପାଇଁ, ମାନବ ଜାତି ପାଇଁ କିଭଳି ରହିବ, ଏହି ସମ୍ପର୍କରେ ତ ଆମେ ଆଲୋଚନା କରିବା। କିନ୍ତୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଟିକେ ସୂଚନା ଦେଇ ରଖିବାକୁ ଚାହେଁ। ଅଯଥାରେ ମୋତେ ଆପଣ ମାନେ ଟେଲିଫୋନ କରନ୍ତୁ ନାହିଁ। ସମସ୍ତଙ୍କର ଟେଲିଫୋନ ଗ୍ରହଣ କରିବା ମୋ ପକ୍ଷରେ ସମ୍ଭବ ହେଇପାରୁନାହିଁ। ଆଉ ସମସ୍ତେ ଆସି ମୋର ହ୍ୱାଟ୍ସଆପ୍ରେ ଜଏନ୍ କରନ୍ତୁ ନାହିଁ। ଆପଣମାନେ ହ୍ୱାଟ୍ସଆପ୍ରେ ଜଏନ୍ କରି ଆପଣମାନଙ୍କର ଜନ୍ମ ତାରିଖ, ଜନ୍ମ ସମୟ ଏସବୁ ଦେଉଛନ୍ତି ଏବଂ ମୋତେ ଆପଣ ଆପଣଙ୍କର ଭବିଷ୍ୟବାଣୀ ସମ୍ପର୍କରେ ଜାଣିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି। ମୁଁ ପୂର୍ବରୁ ଏଇଭଳି ପ୍ରୟାସ ଜାରି ରଖିଥିଲି ଯେ କିଭଳି ଭାବରେ ଆପଣମାନଙ୍କୁ ମୁଁ ସୂଚନା ଦେଇପାରିବି, କିନ୍ତୁ ଏବେ ଆଉ ମୋ ପକ୍ଷରେ ସମ୍ଭବ ହେଇପାରୁନାହିଁ। ତେଣୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ଯେଉଁମାନେ ମୋ ଠାରୁ ଆପଣ ଜାତକ ବିଚାର କରିବା ପାଇଁ ଚାହୁଁଛନ୍ତି, ସେଇ ବ୍ୟକ୍ତିମାନେ ଆସି ମୋର ହ୍ୱାଟ୍ସଆପ୍ରେ ଜଏନ୍ କରନ୍ତୁ। ଆପଣଙ୍କର ଜନ୍ମ ତାରିଖ, ଜନ୍ମ ମାସ, ଜନ୍ମ ସମୟ, ଯଦି ଆପଣଙ୍କର ଜନ୍ମ ତାରିଖ ଆପଣଙ୍କୁ ଜଣା ନାହିଁ, ତାହେଲେ ଆପଣଙ୍କର ପାସପୋର୍ଟ ସାଇଜର ଫଟୋ, ଆପଣଙ୍କର ନାମ ଏବଂ ଆପଣଙ୍କର ଡାକ ଠିକଣା, ଏଗୁଡ଼ିକ ମୋର ହ୍ୱାଟ୍ସଆପ୍ରେ ଦିଅନ୍ତୁ। ଆପଣଙ୍କର ଜାତକ ବିଚାର କରି ଆପଣଙ୍କ ଡାକ ଠିକଣାରେ ମୁଁ ସମସ୍ତ ତଥ୍ୟ ପହଞ୍ଚାଇ ଦେବା ପାଇଁ ପ୍ରୟାସ କରିବି। ମୋର ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆଉ ଡେରି କରିବାନି। ଆସନ୍ତୁ ଆଲୋଚନା କରିବା ଯେ ଏଇ ଯେ ଶନି ଆଉ ସୂର୍ଯ୍ୟଙ୍କର ସମସପ୍ତକ ଯୋଗ ସୃଷ୍ଟି ହେଇଛି, ଏହା ଦେଶ ଦୁନିଆ ଉପରେ କି ପ୍ରକାର ପ୍ରଭାବ ପକେଇବ, ଏହି ସମ୍ପର୍କରେ ଆମେ ଆଲୋଚନା କରିବା। ଗୋଟିଏ ମାସର ଭବିଷ୍ୟବାଣୀ ଆପଣଙ୍କର 16 ଜୁଲାଇ 2020ରୁ 13 ଅଗଷ୍ଟ 2020, ଗୋଟିଏ ମାସ। କାରଣ ସୂର୍ଯ୍ୟ ଏଇ ସଂକ୍ରାନ୍ତିରୁ ଆର ସଂକ୍ରାନ୍ତି ଗୋଟିଏ ମାସର ସମୟ ସୂର୍ଯ୍ୟ ରହନ୍ତି ଗୋଟିଏ ରାଶିରେ। ତେଣୁ ଏଇ ଗୋଟିଏ ମାସର ଭବିଷ୍ୟବାଣୀ କ'ଣ ରହିଛି ଆମର ଦେଶ ବିଦେଶ ଉପରେ, ସମଗ୍ର ବିଶ୍ୱ ଉପରେ, ମାନବ ଜାତି ଉପରେ, ଆମର ଭାରତ ବର୍ଷ ଉପରେ ଏହାର ପ୍ରଭାବ, ଏହି ସମ୍ପର୍କରେ ମୁଁ ଭବିଷ୍ୟବାଣୀ କରୁଛି। ଆପଣମାନେ ଗୋଟିଏ ମାସ ପରେ ମୋର ଭବିଷ୍ୟବାଣୀ ସମ୍ପର୍କରେ କେତେ ଦୂର ସତ୍ୟତା ରହିଛି, ନିଶ୍ଚିତ ଭାବରେ ମୋର କମେଣ୍ଟ ସେକ୍ସନରେ ଲେଖିବା ପାଇଁ ବାଧ୍ୟ ହେବେ। ତେବେ ଆସନ୍ତୁ, ଏଠି ଏଇ ଭବିଷ୍ୟବାଣୀ ଆଣିଦେବାର ଉଦ୍ଦେଶ୍ୟ ମୋର ଆପଣମାନଙ୍କୁ, ଜନସମାଜକୁ ଭୟଭୀତ କରିବାର କଥା ନୁହେଁ। ଏଇ ଭବିଷ୍ୟବାଣୀ ଆଣିଦେବାର ଉଦ୍ଦେଶ୍ୟ ଆପଣମାନଙ୍କୁ ବା ମାନବ ଜାତିକୁ ଭୟଭୀତ କରିବା ପାଇଁ ନୁହେଁ, ବରଂ ମୁଁ ଏଇ ଭବିଷ୍ୟବାଣୀ ଆଣିଦେଇଛି ଯେ ସମୟ ଥାଉଁ ଆମେ ସତର୍କ ରହିପାରିବା, ସଚେତନ ରହିପାରିବା, ଯାହାଫଳରେ କି ଆସୁଥିବା ବିପଦ ଆପଦ ଗୁଡ଼ିକୁ ଆମେ ସହଜରେ ସମ୍ମୁଖୀନ ହୋଇପାରିବା ଏବଂ ତାକୁ ଯଦି ଏଇଭଳି ବିପଦ ଆପଦ ଆସେ, ନିଶ୍ଚିତ ଭାବରେ ଆମେ ତାକୁ ଅତି ସହଜରେ ସମ୍ମୁଖୀନ ହୋଇପାରିବା ଏବଂ ଆମେ ସୁରକ୍ଷା ମଧ୍ୟ ପାଇପାରିବା। ତେବେ ଏଇ ଯେ ସମସପ୍ତକ ଯୋଗ ସୃଷ୍ଟି ହେଉଛି ସୂର୍ଯ୍ୟ ଶନିଙ୍କର, ଏହା ଦ୍ୱାରା ପ୍ରକୃତି, ଏହାର କୋପ, ଅର୍ଥାତ୍ ପ୍ରକୃତି କ୍ରୋଧିତ ହୋଇଗଲେ ଯେଉଁଭଳି ତାର ପ୍ରକୋପ ଦେଖେଇଥାଏ, ସେଇଭଳି ପ୍ରାକୃତିକ ବିପଦ ଆପଦ ଗୁଡ଼ିକ ସୃଷ୍ଟି ହେବାର ସ୍ପଷ୍ଟ ଭାବରେ ଅନୁମାନ କରୁଛି ମୁଁ। ପ୍ରାକୃତିକ ବିପର୍ଯ୍ୟୟ ଗୁଡ଼ିକ ଯେମିତିକି ଆପଣଙ୍କର ଭୂମିକମ୍ପ, ସୁନାମି, ମହାବାତ୍ୟା, ଆପଣଙ୍କର ନଦୀ ବଢ଼ି, ଏଇସବୁ ଘଟଣା ଗୁଡ଼ିକ ଏଇ ଗୋଟିଏ ମାସ ଭିତରେ ସମଗ୍ର ମାନବ ଜାତିକି ହନ୍ତସନ୍ତ କରିପାରେ। ଏବଂ କିଛି ଖଗୋଳୀୟ ଘଟଣା, ଯେମିତିକି ଆପଣଙ୍କର ଉଲ୍କାପିଣ୍ଡ ଖସିବା ଏବଂ କେଉଁ ଜାଗାରେ ଅତ୍ୟଧିକ ବର୍ଷା ହେବ ତ କେଉଁ ଜାଗାରେ ଶୁଷ୍କ ମରୁଡ଼ି ଭଳି ପରିସ୍ଥିତି ଦେଖାଯିବ ବିଶ୍ୱରେ। ଏବଂ ସମଗ୍ର ବିଶ୍ୱରେ ଏବଂ ଭାରତ ବର୍ଷରେ ମଧ୍ୟ ବାରମ୍ବାର ଭୂମିକମ୍ପ ହବାର ସୂଚନାକୁ ଲକ୍ଷ୍ୟ କରାଯାଉଛି। ମୋର ପ୍ରିୟ ଦର୍ଶକ ବନ୍ଧୁ, ବିଶ୍ୱରେ ଏବଂ ଭାରତ ବର୍ଷରେ ରାଜନୈତିକ କ୍ଷେତ୍ରରେ ଉତ୍ଥାନ ପତନ, ରାଜନୈତିକ କ୍ଷେତ୍ରରେ ଅନେକଟା ପରିବର୍ତ୍ତନକୁ ଆମେ ଲକ୍ଷ୍ୟ କରିପାରିବା। ଚଳଚ୍ଚିତ୍ର ଜଗତରେ ଏବଂ ଖେଳ ଜଗତରେ ଯେଉଁମାନେ ସୁନାମଧନ୍ୟ ଖେଳାଳିମାନେ ବା ଫିଲ୍ମ ଜଗତର ଯେଉଁମାନେ କଳାକାରମାନେ ରହିଛନ୍ତି, ଏଇ ମାସ ପରେ ଯେଉଁ ସମସପ୍ତକ ଦୋଷ, ଗୋଟିଏ ମାସର ସମୟ ଏମାନଙ୍କ ପାଇଁ ଆଦୌ ସମୟ ଅନୁକୂଳ ରହିବ ନାହିଁ। ଏମାନଙ୍କର ସ୍ୱାସ୍ଥ୍ୟ ଉପରେ ବଡ଼ ପ୍ରଭାବ ପକାଇ ପାରେ। ତେଣୁ ଚଳଚ୍ଚିତ୍ରରେ ଜଡ଼ିତ ଥିବା ଏବଂ ଆମର କ୍ରୀଡ଼ା ଜଗତରେ ରହିଥିବା ବ୍ୟକ୍ତିମାନେ ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ପ୍ରତି ଆପଣମାନେ ସଚେତନ ହୁଅନ୍ତୁ। ଏବଂ ଆମର ଏଇ ଗୋଟିଏ ମାସ ଭିତରେ ଦରଦାମ ଅତ୍ୟଧିକ ଏଇ ଗୋଟିଏ ମାସ ଭିତରେ ବଢ଼ିଯିବାର ଲକ୍ଷ୍ୟ କରାଯାଉଛି। ବର୍ତ୍ତମାନ ତ ସହଜେ କରୋନାର ବ୍ୟାଧି ସଂକ୍ରମଣ ବଢ଼ି ଚାଲିଛି। ଏଇ ଯେଉଁ ଗୋଟିଏ ମାସ, ଏଇ ଗୋଟିଏ ମାସର ସମୟ ଭିତରେ କରୋନାର ସଂକ୍ରମଣ ଅତ୍ୟଧିକ ବଢ଼ିଯାଇପାରେ। ଏହାର କରୋନା ରୋଗର ପ୍ରବଳତା ଅତ୍ୟଧିକ ଦେଖାଯାଇପାରେ। ଆପଣଙ୍କର 16 ଜୁଲାଇ 2020ରୁ 13 ଅଗଷ୍ଟ 2020, ଏଇ ଭିତରେ କରୋନାର ସଂକ୍ରମଣ ବୃଦ୍ଧି ପାଇବ। ଏଇ ମାସଟି ଆମର ନିଶ୍ଚିତ ଭାବରେ ଆମେ ସ୍ୱାସ୍ଥ୍ୟ ପ୍ରତି ସଚେତନ ରହିବା ଏବଂ ସାମାଜିକ ଦୂରତା ରକ୍ଷା କରିବା, ସ୍ୱାସ୍ଥ୍ୟ ସଚେତନ ରହିବା। ତା ଛଡ଼ା ଆମର ଯେଉଁ ଡାକ୍ତରମାନେ ଆମକୁ ଯେଉଁଭଳି ପରାମର୍ଶ ଦେଉଛନ୍ତି, ଆମର ସରକାର ପ୍ରଶାସନ ଆମକୁ ଯେଉଁଭଳି ପରାମର୍ଶ ଦେଉଛନ୍ତି, ସେଭଳି ଆମେ ସଚେତନ ହେବାର ସମୟ ଏଇ ଗୋଟେ ମାସ। ଅଧିକ ସମୟ ଆମକୁ ସଚେତନ ରହିବାକୁ ପଡ଼ିବ ପ୍ରତ୍ୟେକ ଦିଗରୁ, ପ୍ରାକୃତିକ ବିପଦାପଦ କଥା କୁହନ୍ତୁ କି କରୋନା ମହାମାରୀ କଥା କୁହନ୍ତୁ। ମୋର ପ୍ରିୟ ଦର୍ଶକ ବନ୍ଧୁ, 18 ଅଗଷ୍ଟ 2020 ପରେ ଏଇସବୁ ପରିସ୍ଥିତିର ସମସପ୍ତକ ଦୋଷ ଯେତେବେଳେ, ସମସପ୍ତକ ଯୋଗ ଯେତେବେଳେ ଏହାର ଅବସ୍ଥା ବଦଳିଯିବ, ସେତେବେଳେ ଆମର ନିଶ୍ଚିତ ଭାବରେ କିଛିଟା ପରିସ୍ଥିତିରେ ସୁଧାର ଆସିବ। ତେଣୁ ଏଇ ଯେଉଁ ଗୋଟିଏ ମାସର ସମୟ କହିଲି, ଏଇ ସମୟ, ଏଇ ଗୋଟିଏ ମାସ ଭିତରେ ଆମର ବିଶ୍ୱରେ ଦୁଇଟି ଦେଶ ଭିତରେ ପରସ୍ପର ଭିତରେ ଯୁଦ୍ଧର ଘନଘଟାର ଦୁନ୍ଦୁଭି, ଅର୍ଥାତ୍ ଯୁଦ୍ଧ ଡାକରା ମଧ୍ୟ ଦେଖାଯାଇପାରେ। ମୋର ପ୍ରିୟ ଦର୍ଶକ ବନ୍ଧୁ, ଗୋଟିଏ ମାସର କଥା, ଭବିଷ୍ୟବାଣୀ, ଏହାକୁ ଆପଣମାନେ ମୋର ଜ୍ୟୋତିଷୀୟ ଅଭିଜ୍ଞତା, ଜ୍ୟୋତିଷୀୟ ପୃଷ୍ଠଭୂମିରୁ ମୁଁ ଯେଉଁ ଭବିଷ୍ୟବାଣୀ କରିଛି, ଆପଣମାନେ ଏହାକୁ ଉପଲବ୍ଧି କରନ୍ତୁ। ଏବଂ ଆର ମାସରେ, ଅର୍ଥାତ୍ ଅଗଷ୍ଟ 18 ତାରିଖ ପରେ ମୋର ଭବିଷ୍ୟବାଣୀ କେତେ ଦୂର ସତ୍ୟରେ ପରିଣତ ହେଉଛି, ଆପଣମାନେ ମୋର କମେଣ୍ଟ ସେକ୍ସନରେ ଆସି ଲେଖନ୍ତୁ। ଆଜି ପାଇଁ ଏତିକି ମୋର ପ୍ରିୟ ଦର୍ଶକ ବନ୍ଧୁ। ପୁଣି ଆମେ ଏମିତି ଆଗକୁ ନୂଆ ନୂଆ ଭିଡ଼ିଓରେ ଦେଖା ହେଉଥିବା। ଦେଶ ଦୁନିଆର ଭବିଷ୍ୟବାଣୀ, ଆମମାନଙ୍କର ରାଶିଫଳ, ଆମମାନଙ୍କର ଦୈନନ୍ଦିନ ଜୀବନରେ ଦେଖାଯାଉଥିବା ନାନାଦି ପ୍ରକାର ସମସ୍ୟା ଏବଂ ତାର ନିରାକରଣ, ଏହି ସମ୍ପର୍କରେ ଆପଣମାନେ ଦେଖିବାକୁ ଭୁଲନ୍ତୁ ନାହିଁ ମୋର ୟୁଟ୍ୟୁବ୍ ଚ୍ୟାନେଲ ସ୍ପିରିଚୁଆଲ ଗୁରୁଜୀ। ଏବଂ ଯଦି ମୋର ଭିଡ଼ିଓ ଆପଣମାନଙ୍କ ପାଇଁ ଉପାଦେୟ ହେଉଛି, ଯଦି ଆପଣମାନଙ୍କ ପାଇଁ ମୋର ଭିଡ଼ିଓଟି ଉପକାରରେ ଆସୁଛି, ତାହେଲେ ନିଶ୍ଚିତ ଭାବରେ ମୋର ପ୍ରିୟ ଦର୍ଶକ ବନ୍ଧୁ ଲାଇକ୍ଟିଏ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ଏତିକି ପ୍ରିୟ ଦର୍ଶକ ବନ୍ଧୁ। ପୁଣି ଆମେ ଆଗାମୀ ଅଧ୍ୟାୟରେ ଦେଖା ହେବା। ସେ ପର୍ଯ୍ୟନ୍ତ ମୁଁ ରହୁଛି ଜ୍ୟୋତିର୍ବିଦ। ଜୟ ଜଗନ୍ନାଥ।